愛取り狙ちゃブラマのことですよ。あれは、もう置いてくれ。
ଆଦିବାସୀ କୁ ହେଲେ ବୋଲି କହିଲାନି ଆରେ ତୁ ତ ଗ୍ରାମ ଘରକୁ ଆସିବୁ ତାହେଲେ ତୁ ଜାତି ଚାଲିଯିବ ଯେ ତୁ ଜାତି ଚାଲିଯିବ ସେମିତି କାହିଁ କହୁଛି ହଉ ମୁଁ କଣ କହିବି ନା କହିଲାନି ପ୍ରଭୁ ରାମଚନ୍ଦ୍ର ସବୁରି ଆଗରୁ କାହିଥିଲେ ହେଲେ ତାଙ୍କର ତ ଜାତି ଯାଇନଥିଲା ତମ ଘରେ ରହିଲେ ମୋ ଜାତି ଯିବ କାହିଁକି ଆଜି ମତେ ମିଳିଯାଇଛି ସ୍ୱୟଂ ଠାକୁରାଣୀ ଆଜି ମତେ ପୂଜା କରିବା ସୁଯୋଗ ମିଳିଯାଇଛି ହନାନି ତୁ ତୁ ଚିନ୍ତା କରୁନାନି ଆଗୁଛୁ ଚିନ୍ତା କରୁନି ତତେ ମୁଁ ନିଶ୍ଚୟ ପୁରିଆ ଘରକୁ ନେଇକି ଯିବି।